ମୁଁ ଏ କାହାଣୀ କୋଉଠୁ ଆରମ୍ଭ କରିବି ଆଜ୍ଞା, ମୋତେ ବି ଜଣା ନାହିଁ। ହେଲେ ହଁ, ଏ କାହାଣୀଟି ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ। ଗୋଟେ ବାପା ତା ପୁଅ ପାଇଁ କ'ଣ ବା ନ କରିପାରେ ଆଜ୍ଞା? ରାତି ଆସି 10ଟା ବାଜିବା ପାଇଁ 5 ମିନିଟ୍ ବାକି ଥାଏ। ରାଜୁର ଫେରିବା ବାଟକୁ ତା ବାପା କେତେବେଳଠୁ ଚାହିଁ ରହିଥାଏ ଆଜ୍ଞା। ହେଲେ ହେଲେ ଆଜ୍ଞା, କୁଆଡ଼ୁ କିଛି ନାହିଁ, କଳାହାଣ୍ଡିଆ ମେଘ ଏ ଆକାଶକୁ ଘୋଟି ଆସିଲା ଆଉ ରାଜୁର ବାପା ଭାରି ଚିନ୍ତାରେ ପଡ଼ିଗଲା ଆଜ୍ଞା। ସକାଳ ପରଠୁ ପୁଅଟି ଯାଇଛି ତ ଯାଇଛି, ଆଉ ଫେରିବାର ନାହିଁ। କ'ଣ ଖାଇଥିବ, କ'ଣ ପିଇଥିବ, ସେଇ ଚିନ୍ତାରେ ରାଜୁର ବାପା ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ।